ନମସ୍କାର ସାଙ୍ଗମାନେ, ମୁଁ ପରେଶ କୁମାର। ମୋର ଏ ପି କେ କାର୍ଟୁନ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କୁହାଯାଏ, ଏକତା ହିଁ ବଳ। ସମସ୍ତେ ଏକତ୍ର ହୋଇ ରହିଲେ କେହି କେବେ ତାକୁ ହରାଇ ପାରେ ନାହିଁ। ଜୀବନର ପ୍ରତ୍ୟେକ କ୍ଷଣରେ ସେହି ବ୍ୟକ୍ତି ବିଜେତା ଲାଭ କରିଥାଏ, ଯିଏ ଏକାଠି ହୋଇ ରହିଥାଏ। ତେବେ ଆସନ୍ତୁ, ଏ ନେଇ ସୁନ୍ଦର ଗଳ୍ପଟି ଶୁଣିବା। ଜୟ ଜଗନ୍ନାଥ। ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା ଆଉ ସେଇ ଜଙ୍ଗଲ ଭିତରେ ଗୋଟିଏ ବଡ଼ ଗଛ ଥିଲା। ସେ ଗଛ ଉପରେ ଅନେକ କପୋତମାନେ ବାସ କରୁଥିଲେ ଏବଂ ସେମାନେ ନିଜର ଖାଦ୍ୟ ଅନ୍ୱେଷଣ ପାଇଁ ଅନେକ ଦୂର ଉଡ଼ି ଯାଉଥିଲେ ଆଉ ସଞ୍ଜ ବାଜିଲେ ସମସ୍ତେ ନିଜ ନିଜର ବସାକୁ ଫେରୁଥିଲେ। ସେମାନେ ସବୁବେଳେ ଏକତ୍ର ହୋଇ ରହୁଥିଲେ ଆଉ ଏକତ୍ର ହୋଇ ଖାଦ୍ୟ ଅନ୍ୱେଷଣ ପାଇଁ ଯାଉଥିଲେ। ଥରେ ସେମାନେ ଆକାଶ ମାର୍ଗରେ ଉଡ଼ି ଯାଉଥିଲା ବେଳେ ଜଣେ କପୋତ ଦେଖିଲା, ଗୋଟିଏ ଗଛ ମୂଳରେ ଅନେକ ଖୁଦ କଣିକା ଗୁଡ଼ିକ ପଡ଼ିଛି। ତେଣୁ ସେମାନେ ଖୁଦ ଲୋଭରେ ସମସ୍ତେ ତଳକୁ ଓହ୍ଲେଇଲେ ଆଉ ସେଇ ଗଛ ମୂଳରେ ପଡ଼ିଥିବା ଖୁଦ ଉପରେ ସମସ୍ତେ ବସି ଖୁଦ ଖାଇବା ପାଇଁ ଲାଗିଲେ। କିନ୍ତୁ ସେଥିମଧ୍ୟରୁ ଜଣେ ଚାଲାକ କପୋତ ସେମାନଙ୍କୁ କହୁଥିଲା, ଆରେ, ସେ ଖୁଦ କଣିକା ହୁଏତ ଆମ ପାଇଁ ଗୋଟେ କାଳ ହେଇପାରେ। ମତେ ଲାଗୁଛି ଏଠିକି ଆମ ପାଇଁ ଗୋଟେ ଜାଲ ମେଲିଛି। ତେଣୁ ସେ ଜାଲରେ ଆମେ ସମସ୍ତେ ଫସିଯିବାନି ତ? କିନ୍ତୁ ଅନ୍ୟ କପୋତମାନେ ତାଙ୍କ କଥାକୁ ମଜାକରେ ଉଡ଼େଇ ଦେଲେ। ସମସ୍ତେ ଏକ ସ୍ୱରରେ କହିଲେ, ଆରେ, ତମେ ଏତେ ଚିନ୍ତା କରୁଛ କାହିଁକି? ଇଏ ହୁଏତ ଭଗବାନ ଆମକୁ ଦେଇଛନ୍ତି, ତେଣୁ ଆନନ୍ଦରେ ଖାଇଯାଅ। ତେଣୁ ସମସ୍ତେ ତାଙ୍କ କଥାକୁ ବେଖାତିର କରି ସମସ୍ତେ ଖୁଦ ଖାଇବାକୁ ଲାଗିଲେ। ମାତ୍ର କିଛି ସମୟ ପରେ ସେମାନେ ସମସ୍ତେ ସେଇ ଶିକାରୀ ଜାଲରେ ଫସିଗଲେ। ସମସ୍ତେ ସେଇ ଶିକାରୀ ଜାଲରେ ଛନ୍ଦିଗଲେ। ସମସ୍ତେ ଭାରି ଅଡ଼ୁଆରେ ପଡ଼ିଗଲେ, ଚିନ୍ତାରେ ପଡ଼ିଗଲେ। କ'ଣ କରିବେ, କେମିତି ସେଇ ଶିକାରୀ ଜାଲିରୁ ବଞ୍ଚିବେ, ସମସ୍ତେ ସେଇ ଚିନ୍ତାରେ ବୁଡ଼ି ରହିଲେ। ଏତିକି ବେଳେ ଜଣେ କପୋତ କହିଲା, ଆରେ, ତମେମାନେ କିଛି ଚିନ୍ତା କର ନାହିଁ। ସମସ୍ତେ ସାହସ ବାନ୍ଧି ରଖ। ଯାହା କିଛି କରିବି, ମୁଁ କରିବି। ସେ କପୋତଟି ଉଡ଼ିଗଲା ଆଉ ଅନେକ ଦୂର ଗଲା। ଦେଖିଲା, ଗୋଟିଏ ଗଛ ମୂଳରେ ଗୋଟିଏ ମୂଷାଟି ବସିଛି। ତେଣୁ ସେ ଯାଇ ତାକୁ କହିଲା, ଆରେ ମୂଷା ଭାଇ, ମୋର ସବୁ ସାଙ୍ଗମାନେ ଶିକାରୀ ଜାଲରେ ଫସି ଯାଇଛନ୍ତି। ତମକୁ ଟିକେ ସାହାଯ୍ୟ କରିବା ପାଇଁ ପଡ଼ିବ। ଆଉ ମୂଷା କହିଲା, ଠିକ ଅଛି, ଚାଲ କପୋତ ଭାଇ, ମୁଁ ଏବେ ଯାଉଛି। ତମ ସମସ୍ତଙ୍କୁ ସେ ଜାଲରୁ କାଟି ଉଦ୍ଧାର କରିବି। ତାପରେ କପୋତ ତା ଥଣ୍ଟରେ ମୂଷାକୁ ଧରି ଉଡ଼ିଗଲା ସେଇଠିକି, ଯେଉଁଠି ତାର ସାଙ୍ଗମାନେ ସବୁ ଜାଲରେ ଫସି ରହିଥିଲେ। କିନ୍ତୁ ଦୈବାତ ଦେଖିଲା ବେଳକୁ ଶିକାରୀଟି ପହଞ୍ଚି ଯାଇଥିଲା ସେଇଠି। ତେଣୁ କପୋତ ଭାରି ଅଡ଼ୁଆରେ ପଡ଼ିଲା। ସେ ସଙ୍ଗେ ସଙ୍ଗେ ଉଡ଼ିଗଲା ସେଇ ଜାଲରେ ଫସି ରହିଥିବା କପୋତମାନଙ୍କ ପାଖକୁ। ଯାଇ ସେମାନଙ୍କୁ କହିଲା, ଆରେ ସାଙ୍ଗମାନେ, ଶୁଣ, ମୁଁ ଯାହା କହୁଛି ମୋ କଥାକୁ ମନ ଦେଇ ଶୁଣ। ବର୍ତ୍ତମାନ ଶିକାରୀ ଆସିଗଲାଣି। ତମେ ଆଉ କିଛି କଥା ଚିନ୍ତା ନ କରି ତମେ ସମସ୍ତେ ଏକତ୍ର ହୋଇ ଜାଲକୁ ଧରି ଉଡ଼ି ଚାଲ। ଆଉ ମୋ ମୂଷା ଭାଇକି ନେଇ ପଛରେ ଉଡ଼ି ଯାଉଛି। ସେ ଆସିଛନ୍ତି, ଆମ ସମସ୍ତଙ୍କୁ ସେ ଜାଲରୁ କାଟି ଉଦ୍ଧାର କରିବେ। ଆଉ ପକ୍ଷୀମାନେ ତାହା ହିଁ କଲେ। ସମସ୍ତେ ଏକତ୍ର ହେଇ ଜାଲକୁ ଧରି ବହୁ ଦୂରକୁ ଉଡ଼ିଗଲେ। ଆଉ ଆର କପୋତଟି ମୂଷାକୁ ଥଣ୍ଟରେ ଧରି ମଧ୍ୟ ପଛରେ ଉଡ଼ିଗଲା। ତାପରେ ମୂଷା ଯାଇ ତା ମୁନିଆ ଦାନ୍ତରେ କପୋତମାନଙ୍କର ଫାଶକୁ କାଟିଦେଲା। ତାପରେ ସବୁ କପୋତ ମୂଷାକୁ ଏବଂ ଅନ୍ୟ କପୋତଟିକୁ ଅଶେଷ ଧନ୍ୟବାଦ ଦେଇ ସମସ୍ତେ ଆନନ୍ଦ ପାଇଲେ। ଆଉ ସମସ୍ତେ କହିଲେ, ହଁ ସାଙ୍ଗ, ତମେ ଠିକ୍ କହିଥିଲ, ଏକତା ହିଁ ବଳ। ଆମେ ସମସ୍ତେ ଏକତ୍ର ହୋଇ ଉଡ଼ି ଆସିଲୁ ବୋଲି ବଞ୍ଚିଗଲୁ। ତେଣୁ ଆମେ ଏହା ଶିଖିଲୁ, ଏକତା ହିଁ ବଳ। ହଁ ସାଙ୍ଗମାନେ, ଆଜିର ଗପରୁ ଆମେ ଏହା ଶିଖିଲେ କି ଏକତା ହିଁ ବଳ। ଏକତ୍ର ହୋଇ ରହିଲେ କେହି ଆମକୁ ଜୀବନରେ ହରାଇ ପାରିବେ ନାହିଁ କି ଆମେ କାହାଠାରୁ ଠକିଯିବା ନାହିଁ। ତେଣୁ ସମସ୍ତେ ଆମେ ଏକତ୍ର ହୋଇ ରହିବା। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଗପ ନେଇ। ରହୁଛି, ଜୟ ଜଗନ୍ନାଥ।